ଗୋଟେ ଜଙ୍ଗଲରେ ବାଇଚଢ଼େଇଟିଏ ତା ଛୁଆମାନଙ୍କୁ ଧରି ରହୁଥିଲା। ଏମିତିକି ସେ ବାଇଚଢ଼େଇର କେହି ନିଜର ଲୋକ ନଥିଲେ, ଆଉ ଏମିତି ବି ତା'ର ନିଜର ବସାଟିଏ ମଧ୍ୟ ନଥିଲା ଯେ ସେ ତା ଛୁଆଙ୍କୁ ରଖି ନିରାପଦରେ ସେଠି ରହିବ ବୋଲି। ଏ ଡାଳରୁ ସେ ଡାଳ ବୁଲି ସେ ଜୀବନ କାଟେ, ଆଉ ଛୁଆମାନଙ୍କୁ ବି ସେମିତି ଧରିକି ବୁଲେ। ବାଇଚଢ଼େଇଟି ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲା। ଦିନେ ସେ ଭଗବାନଙ୍କୁ ସ୍ମରଣ କରି ଭାବିଲା ଯେ ଗୋଟେ ଘର କରିବ ନିଜ ପାଇଁ। ଏମିତିକି ବସାଟେ ମଧ୍ୟ ତିଆରି କଲା, ଆଉ ବସାଟା ସମ୍ପୂର୍ଣ୍ଣ ତିଆରି ହେଲା ପରେ ବାଇଚଢ଼େଇଟି ବି ଖୁସି ହେଇଯାଇଥିଲା, ଯାହା ହଉ ମୋ ଛୁଆମାନଙ୍କ ପାଇଁ ମୁଁ ଗୋଟେ ବସା କରିଛି। କିନ୍ତୁ ହଠାତ୍ ଦିନେ ଝଡ଼ ବର୍ଷା ଆସି ସେ ବସାଟିକୁ ଭାଙ୍ଗିଦେଲା, ଆଉ ବାଇଚଢ଼େଇଟି ବହୁତ ମନ ଦୁଃଖ କଲା ଆଉ କାନ୍ଦିଲା ମଧ୍ୟ। କାନ୍ଦି କାନ୍ଦି ଭଗବାନଙ୍କୁ ଯାଇ ପଚାରିଲା, ଭଗବାନ, କେଉଁଥିରେ ଆପଣଙ୍କର ମୁଁ କମି କରିଦେଲି ଯେ ଆପଣ ମୋ ସହ ଏମିତି କଲେ? ଆପଣଙ୍କ ପୂଜା ଅର୍ଚ୍ଚନା ବି ଠିକ୍ରେ କରୁଛି, ଆପଣଙ୍କ ସେବା ବି ଠିକ୍ରେ କରୁଛି, ମୋର ଆପଣଙ୍କ ଉପରେ ବିଶ୍ୱାସ ମଧ୍ୟ ଠିକ୍ ଅଛି, କେଉଁଥିରେ ଆପଣଙ୍କର କମି କରିଦେଲି ଯେ ଆପଣ ମୋ ସହ ଏମିତି କଲେ? ଭଗବାନ କହିଲେ, ମାରେ, ଯାହା ତୁ ଦେଖିପାରୁନୁ ତା ମୁଁ ଦେଖିପାରୁଛି। ତୁ ଆଜି ଯଦି ତୋ ଛୁଆମାନଙ୍କୁ ନେଇ ସେ ଗଛରେ ଯାଇକି ରହିଥାନ୍ତୁ ତୋ ବସାରେ, ସେ ବସାରେ ଗୋଟେ ନାଗ ସାପ ରହୁଛି ସେ କୋରଡ଼ରେ, ଆଉ ତୋ ଛୁଆମାନଙ୍କୁ ଖାଇ ଦେଇଥାନ୍ତା। ଆଜି ତୁ ବସା ହରା ହେଇଯାଇଛୁ, ତୋର ବସା ନାହିଁ, ଭାଙ୍ଗି ଯାଇଛି, କିନ୍ତୁ ସନ୍ତାନ ହରା ହେଇନାହୁଁ। ସେଥିପାଇଁ ଆଜ୍ଞା ସବୁବେଳେ ଆମେମାନେ ଭାବିବା ଦରକାର ଯେ ଭଗବାନ ଯାହା ବି କରନ୍ତି ଆମମାନଙ୍କ ମଙ୍ଗଳ ପାଇଁ, ଆଉ ମା ବାପା ବି ଠିକ୍ ଆମମାନଙ୍କ ମଙ୍ଗଳ ପାଇଁ ହିଁ ସବୁ କରିଥାନ୍ତି। ହଠାତ୍ ଆମକୁ କିଛି ସମୟରେ ଖରାପ ଲାଗିପାରେ ଯେ ମା ବାପା ଆମ ମନ କଥା ବୁଝିପାରୁନାହାନ୍ତି, କିନ୍ତୁ ଆମେ ଯେଉଁଟା ଆଜିକା ପାଇଁ ଚିନ୍ତା କରୁଛେ ନା, ସେଇଟା ଠିକ୍ ନୁହେଁ। ମା ବାପା ଠିକ୍ ଜାଣିଛନ୍ତି ଆମ ପାଇଁ କେଉଁଟା ଭଲ ଆଉ କେଉଁଟା ଠିକ୍, କାରଣ ଆମଠୁ ଅଧିକ ମା ବାପା ହିଁ ଜାଣିଛନ୍ତି ଯେ ଏ ଦୁନିଆକୁ